ହେଲୋ ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ସାଧାରଣ ଜ୍ଞାନରେ ଆମେ ଦେଖିବା ଆମ ରାଜ୍ୟ, ଦେଶ ଓ ଶାସନ ବ୍ୟବସ୍ଥା। ତାହେଲେ ଚାଲ ଆମେ ଷ୍ଟାର୍ଟ କରିବା। ଆମ ପ୍ରଦେଶର ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣରେ କେଉଁ ରାଜ୍ୟ ଅବସ୍ଥିତ? ପୂର୍ବରେ ପଶ୍ଚିମବଙ୍ଗ, ପଶ୍ଚିମରେ ଛତିଶଗଡ଼, ଉତ୍ତରରେ ଝାଡ଼ଖଣ୍ଡ, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଅବସ୍ଥିତ। ଓଡ଼ିଶାର କ୍ଷେତ୍ରଫଳ କେତେ? 1,55,707 ବର୍ଗ କିଲୋମିଟର। କେବେ ଆମ ପ୍ରଦେଶ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା? 1 ଏପ୍ରିଲ 1936 ମସିହା। ଆମ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147। ଆମ ପ୍ରଦେଶର ସଚିବାଳୟ କେଉଁ ସହରରେ ଅବସ୍ଥିତ? ଭୁବନେଶ୍ୱରଠାରେ। ଲୋକସଭାରେ ଆମ ପ୍ରଦେଶର ସଭ୍ୟ ସଂଖ୍ୟା କେତେ? 21। ଆମ ପ୍ରଦେଶର ରାଜ୍ୟସଭା ସଭ୍ୟ ସଂଖ୍ୟା କେତେ? 10। ତୁମ ଜିଲ୍ଲାର ମୁଖ୍ୟ ଅଧିକାରୀ କିଏ ଅଟନ୍ତି? ଜିଲ୍ଲାପାଳ। ରାଜ୍ୟର ମୁଖ୍ୟ କିଏ ଅଟନ୍ତି? ରାଜ୍ୟପାଳ। ଆମ ଦେଶର ପ୍ରଥମ ନାଗରିକ କିଏ? ରାଷ୍ଟ୍ରପତି। ଦେଶର ଲୋକସଭାର ସଭ୍ୟ ସଂଖ୍ୟା କେତେ? 547। ଆମ ଦେଶର ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? 250। ଆମ ଦେଶର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଗୋଆ। ଆୟତନ ଦୃଷ୍ଟିରୁ ଭାରତର ବଡ଼ ରାଜ୍ୟ କିଏ? ରାଜସ୍ଥାନ। ଆମ ଦେଶ କେବେ ସ୍ୱାଧୀନ ହେଲା? 1947 ମସିହା ଅଗଷ୍ଟ 15। ଆମ ରାଜ୍ୟର ରାଜଧାନୀ ନାମ କ'ଣ? ଭୁବନେଶ୍ୱର। ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? କଟକ। ରାଜ୍ୟପାଳ ରହୁଥିବା ଭବନକୁ କ'ଣ କୁହାଯାଏ? ରାଜଭବନ। ଆମ ରାଜ୍ୟ ବିଧାନମଣ୍ଡଳରେ କେତୋଟି ସଦନ ଅଛି? ଏକଟି। ଆମ ଦେଶର ରାଜଧାନୀର ନାମ କ'ଣ? ନୂଆଦିଲ୍ଲୀ। ତାହେଲେ ପିଲାମାନେ, ଏଇ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବ। ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ଧନ୍ୟବାଦ।